ପା ମାଛ ତୁ ମାଛ ଇ କ'ଣ ଇ କି ଚଷମା ପିନ୍ଧିଛି ଏ ବିଠୁ ବାବା ଚଷମା ହଁ ଆଜି ପୁଣି ଆଉ ଗୋଟେ ଚଷମା ହଁ ତମର ହରରଙ୍ଗୀ ଚଷମା ହଁ ଟିକେ କହିଥିଲ ବାବା ଯେମିତି କହୁଥିଲ ଭଲ ଲାଗୁନି ପିନ୍ଧିକି ଟିକେ କହିଥିଲ ବାବା ଭଲ ଲାଗୁନି ଭଲ ଲାଗୁଛି ଏବେ ମୋତେ ଯେଉଁ ପଚାରୁଥିଲ ଯେ ବାବା ଭଲ ଲାଗୁନି ଚଷମାଟା ଭଲ ଲାଗୁନି ହଁ ପିନ୍ଧିକି କହିଦେଲ ପିନ୍ଧିକି କହିଦିଅ ପିନ୍ଧିକି ନିଜେ ପିନ୍ଧି ନାଇଁ ତମେ ଏ ପିନ୍ଧ ତୁମେ ସେ କ୍ୟାମେରା ଫ୍ରଣ୍ଟରେ ହଁ ପିନ୍ଧ ହଁ ବୁଲିଯାଅ ବୁଲିଯାଅ ଆରେ ପଚାରୁନ ବାବାଙ୍କୁ ଯେମିତି ପଚାରୁଥିଲ ବାବା ଭଲ ଲାଗୁନି ହଁ ବାବା ଭଲ ଲାଗୁନି ବାବା ଚଷମା ରୂପା ଚେନ୍ ଦାଦା ଦାଦା ଛକ ଗୁଣ୍ଡା ତୁ ଛକ ଗୁଣ୍ଡା କ'ଣ ଏସବୁ ହେଇଛି ଅବସ୍ଥା ସୁଇଂ କାର୍ ପଡ଼ିଛି ଇଏ ଟୁକୁ ସାଇକେଲ ଶୋଇଛି ଆଉ ସେଠି ଟେଡି ପୁ ବି ଶୋଇଛି କ'ଣ ତମର ଜିନିଷ କି ସିଧା ରହେନା ବୋଧେ ପୁ ଶୋଇଛି ତମେ ଟିକେ ହାଇ କହିଦେଲ ତମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ତ କ୍ୟାମେରାରୁ ଦୂରକୁ ଯାଅ ଲାଖିଗଲେ କେମିତି ହବ